हेलो फ्रेंड्स सकाल सकाल समस्त कौन नमस्कार नमस्कार। तो ये आज संडे अच्छी आज संडे आम गोटे जगह जीवु गले हेटिक देखू कौन कौन सब होचे आमर सब देखु कौ भाया सब कहार हेलमेट अच्छे कहार नहीं चलते आम से गले देखू। न्यूज रिपोर्टर ना कौन भल से डिश मैंने बनई दब आंटी सहित भल से कथा भल लगे आसु समस्त तमिलनाडु मारियो కొన్ని వేటిడు కోడి వేస్తారు ब्लॉग टा जस्ट आरंभ करी मेकअप फेवरेट हेबे बोले मेकअप बोले किछि आने नाही एमानक पई देखंतु संग माने मु किछि आने नाही पुन हटी गले किने में किने की जाई पिंदी भाई देखो तो एई गाटा देखो एई गाटा पूरा कोड़िया रहउची देखा समस्त में किने की तम कोइ दे काहे ना देखो को ऊपर भी कला पड़ी गलानी आउरो जति काहे ता डबल कांदु किलो अछि बोली ए कोनी जे पाई देखो जगहटा केमती है कमेंट करके कहतु मैंने समस्त को देखु सब कौन कह सब आसिक लंग ड्राइव कर समस्त केमती लगे बड़ा लगला फोटोटा उठेया भल लागिवो जस्ट फीलिंग्स तो चंदन टिके टुपीटा खोलो चुटी नथिले भी चलिबो हमर पुष्पार आता कोउना आगुरी कोला मु काट देखा एक्चुअली मु नॉन डाइज बोले मते चिड़ो जने लाइक किछ टेंशन ना चिड़ा ठीक अच्छे तो नंदा पिला को केते जण पसंद करूचंदी निहाती कमेंट करी कहबे जेहेतु देखला एबे एठी समस्त रेस्ट करचंदी तो ପରେ ବାହାରିବା रेस्ट कर सारी के सेठी जगह गले देखबा कोन सब चलते तमिलनाडु अग्निकाल आसिक
ଖାଲି ମାଛ ମାଛ ଥରେ ଜିଅନ୍ତା ମାଛ। ଦେଖନ୍ତୁ ଏବେ ଆମେ ବୋଟିଂ ରିଙ୍କୁ କେମିତି ଲାଗୁଛି ଆସିକି? ଭଲ ଲାଗୁଛି ତ? ଆସିଥିଲା କେବେ? କ୍ୟାମେରାକୁ ଆସ। କେବେ ଆସିଥିଲ? କିଛି ଦେଖାହଉନି। ତ ମୋର ଏଇଟା ସେକେଣ୍ଡ ହେଲା କିନ୍ତୁ ମୁଁ ଏବେ ଦେଖୁଛି ଗୋଟେ କଣ୍ଟା ହେଇଛି। ଦେଖନ୍ତୁ ପାଣି ଏବେ କେତେ ସୁନ୍ଦର ଲାଗୁଛି। ଏ ଦି ଜଣ ହାଇ କୁହ। ଚାଲ। ଦେଖ ଜୀବନ କେବେ ବସିଥିଲା? ମୁଁ ଦେଖ ନେଇକି ଆସିଛି ଏବେ। ତମେ କଣ କହିବ? ତମେ କଣ? ଆମେ କଣ କହିବା କିଛି କହିବାର ଚଷମାଟା ପିନ୍ଧିଦିଅ। ଦେଖନ୍ତୁ ଏବେ କେତେ ଲୋକ ଏବେ ଯିବା ଆସିବା କରୁଛନ୍ତି। ପୁରା ଖରା ଯେ ଏତେ ଯେ ହେଉଛି ଯେ ମାନେ କିଛି ଦେଖାଯିବ ନାହିଁ। ରିଙ୍କୁ ତମର ଏବେ ମତାମତ ଦିଅ, ଆମେ ତମ ପାଖରୁ କିଛି ନବୁ। ଫାର୍ଷ୍ଟ ଟାଇମ୍ ପାଇଁ ବୁଲିଛି ବୋଟ୍ରେ ବସିକି ଭଲ ଲାଗୁଛି ଭଲ ଲାଗୁଛି ଭଲ ଲାଗୁଛି। କିଛି କହିକି ତ କିଛି କୁହ ନା ତମେ। ତମ ସ୍ୱାମୀଙ୍କ କ୍ୟାମେରାକୁ ଆସୁଛୁ ଏତେ ପାଞ୍ଚ ମାନେ ସେ କିଛି କହିପାରୁନାହାନ୍ତି। ଜାଗା ଦେଖିଲେ ବହୁତ ସୁନ୍ଦର ଅଛି। ୱାଓ କଣ ହେଇଯିବ? କେମିତି ଲାଗୁଛି ଲୁସି? ବେହେରାକୁ ଆମର ବସିକି ଏବେ ପାଣି ବହି ଚାଲୁଛନ୍ତି। ଭାଉଜ ଆଇଟମଟା କେମିତି ହେଇଛି ମାଛ? ବହୁତ ଟେଷ୍ଟି ହେଇଛି। ଆମର ଏକରେ ହାଁ ହାଁ ପାର୍ଟି ମାନେ ଖାଉଛନ୍ତି ଦେଖନ୍ତୁ କେମିତି। ଦେଖନ୍ତୁ ଆମକୁ କହିଲେ ଯେ ଭାଉଜ ଏପଟକୁ ହାତ ପକାଅ, ଆମେ ହାତ ପକାଇଲେ ସେ ସେମାନେ ସବୁ ଖାଇଦେଲେ। ସେ ବି ଅନୁନାହାନ୍ତି ଭିଡ଼ିଓ ବନେଇଲା ବେଳକୁ ଅନୁନାହାନ୍ତି ହାଁ ହାଁ ପାର୍ଟି ସବୁ ଖାଇଦେବେ।
ଆପଣମାନେ ବି ଏଠିକି ଦିନ ଆସନ୍ତୁ ମାତ୍ର 1000 ଟଙ୍କା ଖର୍ଚ୍ଚ ହେବ ଆମେ ବି ଏଠି ସମସ୍ତେ ମାତ୍ର 1000 ଟଙ୍କା ଖର୍ଚ୍ଚ କରିକି ଆସିଛୁ ଆସନ୍ତୁ ବହୁତ ସୁନ୍ଦର ଜାଗା ଆପଣଙ୍କ ପଇସା ହିଁ ଉଠିଯିବ ଦେଖନ୍ତୁ ଏଠି କେମିତି ବୁଲୁଛନ୍ତି ବୋଟ୍ ରେ ଖାଇର ନାହିଁ हम बने हेल्लु ଆଉ ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମେ ନିଜେ ରୋଷେଇ କେମିତି ହେଇଛି ସୁପର ଦେଖନ୍ତୁ ମୁଁ ବି ଚାହିଁଲେ ବି ଏମିତି ବନେଇ ପାରିବିନି ବହୁତ ସୁନ୍ଦର ହେଇଛି ଆପଣ ମାନେ ଏ ଜାଗାକୁ ଥରେ ଆସିକି ଥରେ ଖାଇବା ଟେଷ୍ଟ କରନ୍ତୁ